ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲା ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆମେ ଲଗାଉଥିବା ନଡ଼ିଆ ତେଲ କେମିତି ପ୍ରସ୍ତୁତ ହୁଏ ଆସନ୍ତୁ ଦେଖିବା। କ'ଣ ଆପଣମାନେ ଜାଣିଛନ୍ତି ଆମ ପୃଥିବୀ ପୃଷ୍ଠକୁ ନଡ଼ିଆ ଗଛ କେମିତି ଆସି? ଭଗବାନ ବିଷ୍ଣୁ ପୃଥିବୀ ପୃଷ୍ଠକୁ ଆସିବା ସମୟରେ ତାଙ୍କ ସାଥିରେ ମାତା ଲକ୍ଷ୍ମୀ ନଡ଼ିଆ ଗଛ ଏବଂ କାମଧେନୁ ଗାଈକୁ ସାଥିରେ ଧରିକି ଆସିଥିଲେ। ସାଙ୍ଗମାନେ, ନଡ଼ିଆ ଗଛକୁ କଳ୍ପବୃକ୍ଷ ମଧ୍ୟ ବି କୁହାଯାଏ। ସାଙ୍ଗମାନେ, ଶିବଙ୍କର ପ୍ରିୟ ଫଳ ନଡ଼ିଆ ମଧ୍ୟ ହୋଇଥାଏ। ଏଥିରେ ଥିବା 3ଟି ଆଖି ତ୍ରିନାଥ ମଧ୍ୟ କୁହାଯାଏ। ସାଙ୍ଗମାନେ, ଏଥିପାଇଁ ନଡ଼ିଆକୁ ଶ୍ରୀଫଳ ବୋଲି ମାନନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଜାଣିଛନ୍ତି କି ନଡ଼ିଆ ଉପରେ ଥିବା ଚୁଟ କ'ଣ ପାଇଁ ମଣିଷ ଭଳି ଦେଖାଯାଏ? ସାଙ୍ଗମାନେ, ପୌରାଣିକ ହିସାବରେ ବିଶ୍ୱାମିତ୍ର ଋଷି ଇନ୍ଦ୍ରଙ୍କ ଉପରେ ରାଗିକି ଦ୍ୱିତୀୟ ସ୍ୱର୍ଗ ରଚନା କରିବେ ବୋଲି ଭାବିଲେ। ଏହି କାର୍ଯ୍ୟରେ ନଡ଼ିଆକୁ ମନୁଷ୍ୟ କୃତ୍ୟ ମଧ୍ୟ କରିଥିଲେ। ଆପଣମାନେ ଦେଖିବେ ନଡ଼ିଆ ଖୋଳପା ଉପରେ ମନୁଷ୍ୟ କୃତ୍ୟର ଚିହ୍ନ ଅଛି। ଏଥିପାଇଁ ସାଙ୍ଗମାନେ ନଡ଼ିଆ ଆମର ପ୍ରିୟ ଫଳ ହୋଇଥାଏ। ଏହା ଖାଲି ପୌରାଣିକ ହିସାବରେ ଶ୍ରୀଫଳ ନୁହେଁ, ଏହା ମଧ୍ୟ ବହୁତ ଔଷଧିକ କାର୍ଯ୍ୟରେ ମଧ୍ୟ ଆସିଥାଏ। ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ।